15 ବର୍ଷ ଧରି ଚାଲିଛି ବସ୍ଷ୍ଟାଣ୍ଡ ନିର୍ମାଣ। କାର୍ଯ୍ୟକ୍ଷମ ହେବା ପୂର୍ବରୁ ଅବସ୍ଥା ବେହାଲ। ପ୍ରକଳ୍ପ ନାରେ ସରକାରୀ ଅର୍ଥ ଚଳୁ। ଏ ହେଉଛି ନୟାଗଡ ନୂଆ ବସ୍ଷ୍ଟାଣ୍ଡର ଦୃଶ୍ୟ। କେଉଁଠି ପ୍ଲାଷ୍ଟର ଛାଡିଗଲାଣି ତ କେଉଁଠି କାନ୍ଥ ଫାଟି ଆ କଲାଣି। 15 ବର୍ଷ ଧରି ଚାଲିଥିବା ନିର୍ମାଣ କାର୍ଯ୍ୟ ଆଜି ଯାଏ ଶେଷ ହୋଇପାରୁନି। ବସ୍ଷ୍ଟାଣ୍ଡ ପାଇଁ 2002 ମସିହାରୁ ପର୍ଯ୍ୟାୟକ୍ରମେ 4,30,00,000 ଟଙ୍କା ଖର୍ଚ୍ଚ ସରିଲାଣି। ସ୍ୱତନ୍ତ୍ର ଯାତ୍ରୀ ଅପେକ୍ଷା ସ୍ଥଳ, ହୋଟେଲ ଗୃହ ଓ ଶୌଚାଳୟ ପାଇଁ 48,00,000 ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ନିମ୍ନମାନର କାମ ପାଇଁ ଏହା ଭାଙ୍ଗିରୁଜି ଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଆଜି ଯାଏ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସହର ବାସିନ୍ଦା। ସେ ନୂଆ ବସ୍ଷ୍ଟାଣ୍ଡଟି ଆଜି ଦୀର୍ଘ 15 ବର୍ଷ ହେଲା ତିଆରି ଚାଲିଛି। ଆଜି ବୋଲି ନୁହେଁ, ସେଥିରେ ମିନିମମ୍ 5 କୋଟି ଟଙ୍କା ଖର୍ଚ୍ଚ ସରିଲାଣି, ତଥାପି ମଧ୍ୟ କାର୍ଯ୍ୟ ସରୁନାହିଁ। କିନ୍ତୁ ନୟାଗଡ଼ବାସୀ ଅପେକ୍ଷା କରିଛନ୍ତି କେବେ ବସ୍ଷ୍ଟାଣ୍ଡ ସେଠିକି ଉଚିବ। ବସ୍ଷ୍ଟାଣ୍ଡର ସମସ୍ୟା କହିଲେ ବି ମଧ୍ୟ ଅଧିକାରୀ ଶୁଣୁନାହାନ୍ତି। ଏଥିରେ କେବଳ କିଛି କଣ୍ଟ୍ରାକ୍ଟର ଡିଲର ଏମାନଙ୍କୁ ପୋଷା ଯାଇଛି, ଏ ଟଙ୍କାରେ ସେମାନେ ଯେଉଁ ପିସି ପାଇଛନ୍ତି ପୋଷା ହେଇଛି। କିନ୍ତୁ ଏଠି ପ୍ରକୃତରେ ବସ୍ଷ୍ଟାଣ୍ଡ ହଉ, ଲୋକମାନେ ଏଠି ସୁବିଧା ପାଆନ୍ତୁ, ଏ ବୋଧେ ସରକାରଙ୍କର ମାନସିକ ସ୍ତରରେ ଚୂଡ଼ାନ୍ତ ନିଷ୍ପତ୍ତି ନୁହେଁ। ନୟାଗଡ଼ ବସ୍ଷ୍ଟାଣ୍ଡ ଆଜିକୁ 15-16 ବର୍ଷ ହେଲା କାମ ଚାଲିଛି। ଏଠି ଠିକାଦାର ପୋଷାଉଛନ୍ତି, ଅଫିସର ନେତା ବାଣ୍ଟିକି ଖାଇଯାଉଛନ୍ତି, ମଦୁଆଙ୍କ ଆଡ଼ାସ୍ଥଳୀ ପାଲଟିଛି। ଏଠି ଯାତ୍ରୀ କୌଣସି ସୁବିଧା ପାଉନାହାନ୍ତି। ଯେତେବେଳେ ଦେଖିବ ମଦୁଆ ସେଠି ତାଙ୍କ ଆଡ଼ାସ୍ଥଳୀ ଜମେଇଛନ୍ତି। ଜନସାଧାରଣଙ୍କ ଟ୍ୟାକ୍ସ ପଇସା ସରକାର ଜନସାଧାରଣ କାମରେ ଲଗାଉନାହାନ୍ତି, ସେ ଲଗାଉଛନ୍ତି ନେତା ଅଫିସରକୁ ପୋଷିବା ପାଇଁ। ସହରର ମୁଖ୍ୟ ଛକରେ ଥିବା ପୁରୁଣା ବସ୍ଷ୍ଟାଣ୍ଡ ପାଇଁ ଗୁରୁତର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ସେପଟେ ମାସେ କି 2 ମାସ ମଧ୍ୟରେ ନୂଆ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ ଓ ବିଧାୟକ ଅରୁଣ ସାହୁ। ଆମର ସରକାରଙ୍କର ଅନୁଦାନ 2,76,00,000 ଟଙ୍କା ଆମେ ପାଇଥିଲୁ, ସେଇଟା PWD ଦ୍ୱାରା ଏକ୍ଜିକ୍ୟୁଟ୍ କରିଥିଲୁ, ଆଉ ସେଇଟା ସରିଗଲାଣି। ଆମେ ଖୁବ୍ ଶୀଘ୍ର ମେ ବି ଆଉ ମାସେ 2 ମାସ ଭିତରେ ଆମେ ତାକୁ ସିଫ୍ଟ କରିବୁ। ତା ସହିତ ବି ଆମେ ସେଠି ପାଖରେ 90 ଦୋକାନ ଘର କରିଛୁ, ଟଏଲେଟ୍ କମ୍ପ୍ଲେକ୍ସ କରିଛୁ, ତାପରେ ଗୋଟେ ଉପର ବିଲ୍ଡିଂ ଥିଲା ସେଟାକୁ ହୋଟେଲ ପାଇଁ ଆମେ ଇଏ କରିଛୁ। ଟୋଟାଲ ଆମେ ଏମିତି କହିବାକୁ ଗଲେ ପ୍ରାୟ 3.5 କୋଟି ପାଖାପାଖି ଆମେ ଟଙ୍କା ଖର୍ଚ୍ଚ କରିଛୁ। ନା ନାଇଁ, ନିମ୍ନମାନର କିଛି କାମ ହୋଇନି, ସେଟା PWD ଏକ୍ଜିକ୍ୟୁଟ୍ କରୁଥିଲା, ତେଣୁକରି କାମ ଯାହା ଥିଲା ସେଟାକୁ ତାଙ୍କର ଯନ୍ତ୍ରୀଙ୍କ ଦ୍ୱାରା ଆମେ ତାକୁ ତଦାରଖ କରିଥିଲୁ, ଆଉ ଯେଉଁଠି ବି ଯାହା ଯଦି ଅସୁବିଧା ଅଛି ତାକୁ ଆମେ ତାଙ୍କ କଣ୍ଟ୍ରାକ୍ଟରକୁ କହିକି ସେଟାକୁ ରେକ୍ଟିଫାଏ କରୁଛୁ। ନୂଆ ବସ୍ଷ୍ଟାଣ୍ଡର କାର୍ଯ୍ୟକ୍ରମ ପ୍ରାୟତଃ ସରିଆସିଲାଣି, ସରିଯାଇଛି କହିଲେ ହେବ। କିନ୍ତୁ ଯେହେତୁ ବର୍ତ୍ତମାନ ଏଇ ଯେଉଁ କରୋନାରେ 1.5 ବର୍ଷ ପଳେଇଗଲା, ବିଶେଷ କରି ଗାଡ଼ି ମୋଟର ଚାଲିଲା ନାହିଁ, ତେଣୁ ସେଇଥିପାଇଁ ଅଛି, ତାକୁ ତୁରନ୍ତ କାର୍ଯ୍ୟକ୍ରମ କରାଯିବ। 15 ବର୍ଷ ଧରି ଚାଲିଥିବା ଏହି ନିର୍ମାଣ କାର୍ଯ୍ୟ କେବେ ଶେଷ ହେଉଛି ଏବଂ କେବେ ନୂଆ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଉଛି ଦେଖିବାକୁ ବାକି ରହିଲା। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।